କାମାକ୍ଷା ନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଉଥିବା ବେଳେ ଭଦ୍ରକ ଜଗନ୍ନାଥ ବିହାର ସ୍ଥିତ ବାସଭବନୀ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଚଢ଼ାଉ। ଡିଏସ୍ପି ମନୋରମା ମଲ୍ଲିକଙ୍କ ନେତୃତ୍ୱରେ ପାଞ୍ଚ ଜଣିଆ ଟେକ୍ନିକାଲ ଟିମ୍ର ଚଢ଼ାଉ। ଏଠାରେ ତାଙ୍କ ତିନି ମହଲା ବିଶିଷ୍ଟ ଘର ଉପରେ ଭିଜିଲାନ୍ସର ଚଢ଼ାଉ। ସେଠାରେ ସେ ନଥିଲା ବେଳେ ତାଙ୍କ ଘରେ ଯେଉଁ ପାଞ୍ଚ ଜଣ ଭଡ଼ାରେ ରହୁଛନ୍ତି ସେମାନଙ୍କୁ ପଚରା ଉଚରା କରିବା ସହିତ ତାଙ୍କ ତିନି ମହଲା ଘରକୁ ମାପଚୁପ କରିଛନ୍ତି। ତେବେ ନାରାୟଣ ନାୟକଙ୍କ ଘର ଚାବି ପଡ଼ିଥିବାରୁ ତାଙ୍କ ଚାବି ଖୋଲିଲେ ଜଣାପଡ଼ିବ ତାଙ୍କ ଘରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି। ତେଣୁ ଭୁବନେଶ୍ୱରରୁ ଶ୍ରୀ ନାୟକଙ୍କ ପୁଅ ଚାବି ନେଇ ଆସୁଛନ୍ତି। ସେ ଭଦ୍ରକରେ ପହଞ୍ଚି ଚାବି ଖୋଲିଲା ପରେ ଭିଜିଲାନ୍ସ ଅଧିକାରୀମାନେ ସବୁ ଦେଖି ଆକଳନ କରିପାରିବେ। ସେହିପରି ଭିଜିଲାନ୍ସର ଅନ୍ୟ ଏକ ତିନି ଜଣିଆ ଟିମ୍ ଶ୍ରୀ ନାୟକଙ୍କ ଶ୍ୱଶୁର ଘର ତିହିଡ଼ି ଥାନା ଅଧୀନସ୍ଥ ବରୁନାଇ ଗାଁର ରବି ରଞ୍ଜନ ମଲ୍ଲିକଙ୍କ ଘରେ ଚଢ଼ାଉ କରିଥିଲେ। ସେଠାରେ ତାଙ୍କ ଶ୍ୱଶୁର ଘର ଏକ ମହଲା ଘରକୁ ମାପଚୁପ କରିବା ସହିତ ତାଙ୍କ ଶଳାମାନଙ୍କ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝି ଫେରି ଆସିଛନ୍ତି। ସେହି ତାଙ୍କ ଆରଡ଼ି ଛକ ସ୍ଥିତ ଅଧାଗଢ଼ା ଘର, ଭଣ୍ଡାରୀ ପୋଖରୀ ବ୍ଲକ ଜୋରାଗୋଡ଼ିଆ ସ୍ଥିତ ସମ୍ପର୍କୀୟ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାଯାଇଛି। ଭଦ୍ରକ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।